ନମସ୍କାର ବନ୍ଧୁମାନେ, ମୁଁ ଆଜି ନେଇ ଆସିଛି ଛତୁ ପକୋଡ଼ା। ତାହା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ କଟା ଛତୁ ନେଇଛି 200 ଗ୍ରାମ। ଏଭଳି ସାଇଜ୍ରେ ମୁଁ କାଟିକି ନେଇଛି। ବେସନ 2 କପ୍ ନେଇଛି। କଟା ପିଆଜ ଗୋଟେ ନେଇଛି ବଡ଼। ଆବଶ୍ୟକ ଅନୁଯାୟୀ ଲୁଣ, ଖାଇବା ସୋଡ଼ା ଅଳ୍ପ, 1 ଚାମଚ ଲେମ୍ବୁ ରସ, ଅଦା ରସୁଣ ବଟା 1 ଚାମଚ, ଜୁଆଣି 1/2 ଚାମଚ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଛାଣିବା ପାଇଁ ତେଲ। ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ବେସନକୁ ପକାଇଦେବା। ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜୁଆଣି, ଲେମ୍ବୁ ରସ, ଅଦା ରସୁଣ ବଟା, କଟା ପିଆଜ, ଆବଶ୍ୟକ ଅନୁଯାୟୀ ଲୁଣ, ଗୋଟେ ଚୁଟକିଟେ ଖାଇବା ସୋଡ଼ା। ଏହାକୁ ଆମେ ଭଲ ଭାବେ ଘାଣ୍ଟି ନେବା, ଅଳ୍ପ ପାଣି ପକାଇବା, ଏହାକୁ ଘାଣ୍ଟିବା, ଏହାର ବେଟର୍ ବନାଇବା। ଦେଖନ୍ତୁ ଆମର ବେଟର୍ ରେଡି ହୋଇଯାଇଛି ଏହିପରି ଭାବେ। ଏଥର ଆମେ ମସରୁମ୍କୁ ଛାଣିବା। ଆମର ତେଲ ଗରମ ହୋଇଯାଇଛି ଛାଣିବା ପାଇଁ। ଏଥର ଆମେ ଛତୁକୁ ଏହିପରି ଭାବେ ଗୋଳାଇ ଛାଣିବା। ଆମେ ପ୍ରାୟ ସମସ୍ତ ଛତୁକୁ ଆମେ ଗୋଳାଇ ତେଲରେ ଭାଜିବାକୁ ପକାଇଲେ ତାପରେ ଆମେ ଏହିପରି ଭାବେ ଓଲଟାଇବା। ଦେଖନ୍ତୁ ଆମର ଛତୁ ଗୁଡ଼ିକ ଭଲ ଭାବେ ଛାଣି ହୋଇଗଲାଣି। ଏଥିରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମର ଛତୁ ପକୋଡ଼ା ତିଆରି ହୋଇଯାଇଛି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏହାକୁ ଲାଇକ୍ କରନ୍ତୁ।